ଆଜ୍ଞା ରଜ କେତେ ଦୌଡ଼ିଛି ତାପରେ ତ ରଜକ ଗୋଳେଇଛ ରଜରେ ଦଉଛି କହିଲେ ଆଜି ତ ବିଷ ପିଇବି ଆଉ ଆଜି ତ ବିଷ ପିଇବି ଆଉ ଏପଟେ ଅମୃତ ଭାଣ୍ଡ ଭରଣ ଆଇଛି ପୋଖରୀରେ ବସିছে ବ୍ରାହ୍ମଣ ପିଏନି ବିଷ ଖାଇଛି କହିଲା ମୁଁ ତ ବିଷ ପିଇବାକୁ ଯାଉଛି ତୁ କଣ କହୁଛୁ ବିଷ ଖାଇଛି ପିଏନି ଗଲା ଗଲା ମୋଟର ପିଇଦେଲା ତା ସ୍ୱାମୀକି ଦେଇଦେଲା ଦେଖିଲା ନିଜେ ପୁରା ଲୁଟିଗଲା ବ୍ରାହ୍ମଣ ବନ୍ଧୁ କାହିଁକି ଆଜ୍ଞା କଥା କହିଲି ଘରକୁ ସ୍ତ୍ରୀ ବହିଛି ସାଙ୍ଗା ସାଧୁ ଲଗେଇକି ଆମ ସ୍ୱାମୀ ଅମୃତ ଆଣିବ ମୁଁ ପିଇବି ଆମେ ବୁଢା ବୁଢୀ ହଉଛୁ ଯୁବକ ଯୁବକ ତିନିଟା କାଠି ବିଫଳ ହେଇଗଲା ମା କଣ ଦେଇନଥିଲେ ପ୍ରଭୁ କଣ ଦେଇନଥିଲେ କାହିଁକି ନା ଆମ ଭାଗ୍ୟରେ ଯଦି ନାହିଁ ଆମେ ପାଇପାରିବା କି ହେଇପାରିବ କି ଆଜ୍ଞା ରଘୁର ଗୀତ ଠାକୁରଙ୍କୁ ସମର୍ପଣ କଲା ବିଷଟାକୁ ଠାକୁର ହରଣ କରି ନେଇଗଲେ ଖାଇଲା ସୁନ୍ଦର ଯୁବକ ହରା ସ୍ତ୍ରୀକି ବିବାହ କରି ଘରକୁ ଆସିଲା ତେଣୁ କହିବାର ତାତ୍ପର୍ଯ୍ୟ ଆଶୀର୍ବାଦ ମୋହନ ଦାସ ତାଙ୍କର ଘର ଜ୍ୱର ହେଇଛି ଏଇଭଳି ମୋହନ ଦାସ କହିଲେ ପୁଅ ମୋର ଠାକୁର ହଉଛନ୍ତି ନୃସିଂହ ଠାକୁର ମୁଁ ଯାହା ଯେତେବେଳେ ଖାଏ ଆଗ ନୃସିଂହ ଠାକୁରକୁ ସମର୍ପଣ କରେ ତେଣୁ ପୁଅ ନୃସିଂହ ଠାକୁରକୁ ସମର୍ପଣ କରିଦେବୁ ମୁଁ ଆଇଲେ ମୁଁ ପିଇବି ଆଜ୍ଞା ଜଗନ୍ନାଥ ଦାସ 5 ବର୍ଷର ଶିଶୁ ବିଚାର କଲେ କଲେ ଜେଜେ ତମେ ତ ଗୋଟେ ନୃସିଂହ ଠାକୁରଙ୍କୁ ଦେବି ମୁଁ ତ ମନ୍ତ୍ର ଜାଣିନି ତନ୍ତ୍ର କିଛି ନାହିଁ ନାହିଁ ମୋ ମନ୍ତ୍ର ତନ୍ତ୍ର ଜ୍ଞାନ କରି ହେବ ସମର୍ପଣ ଜେଜେ ବାପା ତମେ କହୁଛ ଠାକୁରଙ୍କୁ ଅର୍ପଣ କରିବା ପାଇଁ ମୁଁ ତ ମନ୍ତ୍ର ଜାଣିନି ତନ୍ତ୍ର ପାଖରେ ଜ୍ଞାନ କିଛି ନାହିଁ ମୁଁ କେମିତି ଦେବି ଆଜ୍ଞା ଏଇଠି ମନେ ରଖନ୍ତୁ ଠାକୁରଙ୍କୁ ଡାକିବା ଜଗନ୍ନାଥ ସେ କହିନାହାନ୍ତି କହିଲେ ଜାଣୁ ଜାଣୁ ମୋ ମହିଳା ଏ ଭଜନ୍ତି ଭକ୍ତ ମନ୍ତ୍ର ଥାଉ ବା ନଥାଉ ଠାକୁରଙ୍କୁ ଡାକ ନିଶ୍ଚିତ ଠାକୁର ଆଶୀର୍ବାଦ କରିବେ ତେଣୁ ଏଇଠି ମୋହନ ଦାସ ଗଲେ ପୁଅ ଆରେ ମନ୍ତ୍ର ତନ୍ତ୍ର କିଛି ନାହିଁ କଣ କହିବୁ କଲା କହିବୁ ଯେ କହିଛନ୍ତି କିଛି କହିବୁନି କହିବୁ ହେ ପଥର ଠାକୁର ମୋ ଜେଜେ କହିଛନ୍ତି ତୁ ପା